ମୋବାଇଲ ଟିଭି। ନବରଙ୍ଗପୁରରେ ଆଗାମୀ ଦିନରେ ଚାଷୀଙ୍କ ପାଇଁ କାଳ ସାଜିବ ନୀଳଗିରି ଚାଷ। ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଦିନକୁ ଦିନ ଚାଷୀମାନଙ୍କର ନୀଳଗିରି ଚାଷ ପାଇଁ ଆଗ୍ରହ ବଢ଼ୁଛି। କିନ୍ତୁ ଆଗାମୀ ଦିନରେ ଜଳସ୍ତର ହ୍ରାସର ମୁଖ୍ୟ କାରଣ ହେବ ନୀଳଗିରି ଚାଷ। ଯେଉଁ ସ୍ଥାନମାନଙ୍କରେ ନୀଳଗିରି ଚାଷ ହେଉଛି, ସେଠାରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବାକୁ ବସିଲାଣି। ଏପରି ସ୍ଥଳେ ଆଗାମୀ 10 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ମଧ୍ୟ ପାଣିର ସମସ୍ୟା ଦେଖାଦେବ। ବାହାର ବ୍ୟବସାୟୀମାନେ ଆସି ପ୍ରଲୋଭନ ଦେଖାଇ ଫଳରେ ଚାଷୀମାନେ ଟଙ୍କା ଲୋଭରେ ନୀଳଗିରି ଚାଷ କରୁଛନ୍ତି। ଫଳରେ ଏହି ନୀଳଗିରି ଗଛଗୁଡ଼ିକ ମାଟିରୁ ପ୍ରଚୁର ପରିମାଣର ପାଣି ଶୋଷୁଥିବା ବେଳେ ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି। ଗୋଟିଏ ନୀଳଗିରି ଗଛ ପ୍ରତିଦିନ 150ରୁ 200 ଲିଟର ପର୍ଯ୍ୟନ୍ତ ପାଣି ଶୋଷିଥାଏ। ଲାଭ ପାଇଁ ଏହି ଅଞ୍ଚଳର ଚାଷୀମାନେ ନୀଳଗିରି ଚାଷ ଉପରେ ପ୍ରାଧାନ୍ୟ ଦେଉଥିବାରୁ ତାହା ଯେ ଭବିଷ୍ୟତ ପାଇଁ କାଳ ହେବ, ସେଥିରେ ଦ୍ୱିମତ ହେବାର ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ।